ତୁ ତିନି ନମ୍ବର ଏ ଅଞ୍ଚଳରେ କାଲି ମୁଁ ତୁନିକି ରହିଯାଉଛି କଣ ମୁଁ ତୁନି ରହିଯାଉଛି ହଁ ଲୋକ ଖରାପ ଭାବିବେ ଖରାପ ଭାବିବେ କାହିଁ ଗୋଟେ ଅସମ୍ମାନ ହବ ତମେ ରାଜନୀତି ଦେଖୁଛ କି ଆମେ କଣ ରାଜନୀତି ଯାଉନୁ କିଛି କହୁନୁ ରାଜନୀତି ଦେଖୁଛୁ ବାଲ୍ମୀକି ତତେ ରାଜନୀତି ଦେଖୁଛି ରେ କହୁଛି ମୁଁ ଆଜି କହୁଥିଲି ରେକର୍ଡିଂ କଲେ ବିଜେଡି ନେତାଙ୍କ ଖୋଳାଖୋଳି ଧମ ଠିକାଦାରଙ୍କୁ ଫୋନ୍ କରି ହତ୍ୟାର ଧମ ପୋଲିସକୁ ସୁରକ୍ଷା ମାଗିଲେ ଠିକାଦାର ଫୋନ୍ରେ ଧମକ ଦେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଗଞ୍ଜାମ ଆସିକା ବ୍ଲକ ଚେୟାରମ୍ୟାନଙ୍କ ଭାଇ ତଥା ବିଜେଡି ନେତା ଭବାନୀ ଶଙ୍କର ମଲ୍ଲିକ ସେ ଧମକ ଦେଉଛନ୍ତି ଜଣେ ଠିକାଦାର ଅଶୋକ କୁମାର ପ୍ରଧାନଙ୍କୁ ଯେଉଁ ଅଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ସବୁବେଳେ ସରନାମ ଦଉଥିଲି କିନ୍ତୁ ମୁଁ ଯୋଉଭଳିଆ କାମ କରୁଛୁ ଅମୂଲ୍ୟ ଅମୂଲ୍ୟ ଆମକୁ କେବେ ବିରୋଧ କରୁଛୁ ତୋର ଆମେ କେତେ ଖାଇଦେଇଛୁ ରେ ଆମେ ଖାଇଦେଇଛୁ ତୋର କେତେ ତମ ବିରୁଦ୍ଧରେ ଆମେ କେତେ ଖାଇଦେଇଛୁ ତୋର ଅମୂଲ୍ୟ ତତେ ଆଉ ତମର ଯେତେ ଘରେ ହେଇଥିବ ସେ ବାନ୍ଧିବି ଯାଉଛି ଯାଉଛୁ ଘରେ କହିକି ମାରିବି ରେ ହେଲା ନାଇଁ ତମର ଯିଏ ବସ୍ ଅଛି ତାକୁ କହିଦିଅ କିନ୍ତି କିନ୍ତି ଚଲାଇ ବିହାଟା କିନ୍ତି ଚଲାଇ ବିହାଟା ପସନ୍ଦ ବଡ ପକେଇଦବ ମୁଁ ଦେଖିନି ଗାଇବ କିନ୍ତି ତମେ କରିବ ମୁଁ ତ ଖାଇଲେ ରମେଶ ଭାଇନା ପଇସା ମାଗିଲ ତମେ ରମେଶ ଭାଇନା ପଇସା ମାଗିଲ ରମେଶ ଠିକ ଅଛି ପରେ ବୁଝିବା ହଉ ପରେ ବୁଝିବା ପରେ କଥା ହବା ମୁଁ ୱାର୍ଣ୍ଣିଂ ଦେଇଦେଲି ଗୋଟେ ଜିନିଷ ଆଗକୁ ଯଦି ହେଲା ମୁଁ ସେଭ୍ ନେବି ମୁଁ କିଛି କହିବାର ନାହିଁ ଠିକାଦାର ଅଶୋକଙ୍କ ଅଭିଯୋଗ ଆଗକୁ ଗଞ୍ଜାମ ଜିଲ୍ଲା ଆସିକାରେ ବାଲି ଟେଣ୍ଡର ବାହାରିବ ଯାହାକୁ ସବୁବେଳେ ବିଜେଡି ନେତା ଭବାନୀ ଶଙ୍କର ମଲ୍ଲିକ ଓରଫ ଟୁଟୁ ମଲ୍ଲିକ ହିଁ ନିଏ ଟେଣ୍ଡର ଆଉ କେହି ନ ପକାନ୍ତୁ ସେଥିପାଇଁ ଆଗୁଆ ଧମକ ଶାସକ ଦଳର ବଳିଆନ ଭବାନୀଙ୍କ ଧମକ ପରେ ଭୟଭୀତ ଅଶୋକ ପ୍ରଧାନ ଏବେ ପୋଲିସ ସୁରକ୍ଷା ପାଇଁ ନିବେଦନ କରିଛନ୍ତି ତାଙ୍କର ଯେଉଁ ମୋବାଇଲର କଥା ଆସରୁ ମୁଁ ଷଷ୍ଠ ଅନୁମାନ କରୁଛି ଆଗକୁ ବାଲି ଟେଣ୍ଡର ଅଛି ମୁଁ କାଳେ ସେ ବାଲି ଟେଣ୍ଡର ଆଡ଼େ ଯିବି କ'ଣ କରିବି ସେଥିପାଇଁ ମୋତେ ଥ୍ରେଟନିଂ ଦେଲେ ତାଙ୍କର ସାନ ଭାଇ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ମଲ୍ଲିକ ସେ କେଉଁଠି ଅଛନ୍ତି ସେ ଏବେ ଜେଲ୍ରେ ଅଛନ୍ତି ଆଉ ଗୋଟେ ଭାଇ ତାଙ୍କର ଚେୟାରମ୍ୟାନ୍ ଅଛନ୍ତି ଆଷ୍ଟା ଚେୟାରମ୍ୟାନ୍ ହରେକୃଷ୍ଣ ମଲ୍ଲିକ ସେ କେଉଁ ଦଳର ସେ ବିଜେଡି ଦଳର ମୋତେ ଏମିତି ଭୟ ଲାଗିଲାଣି ମୋ ପିଲା ଛୁଆ ଧରିକିରି ମୁଁ ବାହାରକୁ କୁଆଡ଼େ ଯିବି ଯଦି ଆମକୁ ପୋଲିସ ପ୍ରୋଟେକ୍ସନ୍ ନ ହୁଏ ଫୋନ୍ରେ ଧମକ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଜଣେ ଠିକାଦାରଙ୍କୁ ଏଭଳି ଧମକ ଆସିକାରେ ଚର୍ଚ୍ଚାର ବିଷୟ ପାଲଟିଛି ଏବେ ପ୍ରଶ୍ନ ଉଠୁଛି ଅଶୋକ ପ୍ରଧାନଙ୍କୁ ପୋଲିସ ସୁରକ୍ଷା ମିଳିବ ତ ବରହମପୁରରୁ ଭିଡିଓ ଜର୍ନାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍